গুমাৰ পিটিব লাগিছে ভণ্ড গুৰুজী মানস দাস অত্যচাৰিত হৈ গাওঁ তড়া খাই সংগঠনৰে সামিল হব বাধ্য কৰা যদি সংগঠন সামিল হে নক্ৰিয় ৰো নাহি না অত্যচাৰ ଭୋଗିବାକୁ ପଡୁଥିଲା ଏ ପ୍ରସଙ୍ଗରେ ପ୍ରଥମେ ଅର୍ଗଜ ଖବର ପ୍ରସାରଣ କରିଥିଲା କିନ୍ତୁ ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ପର୍ଦ୍ଦ ଖୋଲିବାରେ ଲାଗିଛି ମାନସ ଦାସ ସଂଗଠନର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଅତ୍ୟାଚାରିତ ହୋଇ ଗାଁରୁ ତଡା ଖାଇଛନ୍ତି ବାହାରେ ରହୁଛନ୍ତି ଗାଁ ଛାଡିଛନ୍ତି रमेश नायक साधु नायक डम्बर प्रधान को कथा बस जोगी प्रधान सर्वेश्वर प्रधान भीमा प्रधान एमती अनेक पर अच्छा गांव रु तड़ा खाई सहित एक सांघातिक अभोगना आसे संगठन रही आपंग सामिल होती महिला मान काच सिंदूर पिंधि पार्टे ना हाथ में तो काच कि सिंदूर लगे पार्टे ना बहित महिला मानते ठाकुर मानवे ना रीति नीति बात मना जी मरी गई शुद्धिक्रिया करें बोदा रक्त ऐसी गाँ को पूजा मना कर दिया जा पीड़ित परिवार जो मैंने गाँव रू विड़ कारण संगठन में सामिल नत्याचार संगठन में सामिल रियम मानवे ना नियम देखते हैं

ৰ এতিয়া সাংঘাতিক তথ্য সামনা আচিব তদন্ত জিলা প্ৰশাসন আৰ নাই ইয়ে সবুঠু নিন্দনীয় কথা গুৰুজী শাসক বিজেডি আন প্ৰত মানে গুৰুজী পাখেৰে মথা টেকি থকা দেখিব থানা উপ বড় কব্জা কৰি ভ গুৰুজী কব্জা ৰ হত্যা অভিযোগে তিনিশ দুই দফা লাগিছিল বি তদন্ত পৰিসৰ কোনো কাষকি আশ্ন

ଆମ ସଂସ୍କୃତିରେ ଆମ ପରମ୍ପରାରେ ଆମେ ଗ୍ରାମ ଦେବତୀଙ୍କୁ ଫୁଲ ଦେଇ ପୂଜା କରିଥାଉ ଆମେ ଆରାଧନା କରିଥାଉ ଆମେ ସନ୍ଧ୍ୟା ଆଳତି କରିଥାଉ କିନ୍ତୁ ଇଏ କାହିଁକି ଚିତ୍ର ସାମ୍ନାକୁ ଆସୁଛି ଇଏ କାହିଁକି ଅଭିଯୋଗ ସାମ୍ନାକୁ ଆସୁଛି ଦେଖନ୍ତୁ ବର୍ତ୍ତମାନ ଏକ ଷଡ଼ଯନ୍ତ୍ର ହିନ୍ଦୁମାନଙ୍କ ବିରୋଧରେ ଚାଲିଛି ତା ସେହି କ୍ରମରେ ଇଏ ଯେଉଁ ସଂଗଠନ ଆରମ୍ଭ ହୋଇଛି ଇଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଏବଂ ହିନ୍ଦୁମାନଙ୍କ ଆସ୍ଥା ଉପରେ ଆଘାତ କରି ହିନ୍ଦୁମାନଙ୍କୁ ବିଭେଦ କରି ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରିତ କରିବା ଇଏ ହେଉଛି ଲକ୍ଷ୍ୟ ପ୍ରଥମେ ଦଳିତ ସଂଗଠନ ନାଁରେ ମାନବବାଦୀ ସଂଗଠନ ନାଁରେ आमर जो दलित भाई मान अथाकथित दलित मुझे दलित प्रकृत में आम से कौच न हिंदू पतितो हिंद बाहा सोधरा सर्वे अर्थात प्रत्येक हिंदू आम ये हिंदू धर्म हिंदू शास्त्र कहीं भी दलित नुहति समस्ते आम सू प्रतिहत करने आम भितर विभेद सृष्टि करवाई ये एक षडत्र ये ମାନେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏ ଷଡ଼ଯନ୍ତ୍ର ମାଧ୍ୟମରେ ଜଣେ ହିଁ କରିପାରିବ ଏତେ ବଡ ଷଡ଼ଯନ୍ତ୍ର କଣ କେବଳ ଜଣେ ହିଁ କରିପାରିବ ତାକୁ କେହି ସାହାଯ୍ୟ କରିନାହାନ୍ତି ସେ ଗ୍ରୁପରେ କେହି ସାମିଲ ନାହାନ୍ତି ମୁଁ ସେଇ କଥା ମୁଁ ସେଇ କଥା କହିବା ପାଇଁ ଚାହୁଁଛି ମୁଁ ସେଇ କଥା କହିବା ପାଇଁ ଚାହୁଁଛି ଯେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଆଜି ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା ସେଥିରେ ମଧ୍ୟ ମିଳିତ ଭାବରେ ହତ୍ୟା କରାଯାଇଥିଲା ଖ୍ରୀଷ୍ଟିଆନ୍ ମିଶନାରୀମାନଙ୍କର ଅର୍ଥ ମାଓବାଦୀମାନେ ଅସ୍ତ୍ର ଏବଂ ସରକାର ଏ ତିନି ଜଣ ମିଶିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ ଏଠି ମଧ୍ୟ ଠିକ୍ ସମାନ କଥା ଏ ମିଶନାରୀମାନଙ୍କର ପଇସାରେ ଇଏ ଯୋଉ ଭଣ୍ଡ ଗୁରୁଜୀ ଇଏ ତାଙ୍କର ମାନେ ସଂଗଠନ ମାଧ୍ୟମରେ ଏବଂ ସରକାରଙ୍କର ପ୍ରୋତ୍ସାହନରେ ଏ ପ୍ରକାର ଏକ ଷଡ଼ଯନ୍ତ୍ର ଚାଲିଛି ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବାର ଷଡ଼ଯନ୍ତ୍ର ଚାଲିଛି ହିନ୍ଦୁମାନଙ୍କୁ ମାନେ ହିନ୍ଦୁମାନଙ୍କର ଏହାକୁ ପ୍ରୋତ୍ସାହନ ଯୋଗାଉଛନ୍ତି ଏହା ପଛରେ ସ୍ୱାର୍ଥ କଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ସରକାରଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ସିଏ ହେଉଛନ୍ତି ହିନ୍ଦୁ ବିରୋଧୀ ତେଣୁ ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି କଲେ ହିଁ ଯାଇକିରି ଆମକୁ ଭୋଟ୍ ବ୍ୟାଙ୍କ ପଲିସି ମାନେ ପଲିଟିକ୍ସ କରିହେବ ତେଣୁ ହିନ୍ଦୁମାନଙ୍କୁ ବିଭେଦ କରିବାରେ ଇଏ ଏକ ଷଡ଼ଯନ୍ତ୍ର ଚାଲିଛି କାହିଁକି ନା ବର୍ତ୍ତମାନ ସମୟରେ ଯେତେବେଳେ ରାମ ମନ୍ଦିର ହେଇଯାଇଛି तिन सय सतुरी हटिन्छ घटना घटुन्छ जो आज हिंदू मैले गर्वर सहित इन्ट्राम भारतवर्ष बञ्चापे भिन्दु म भन्दा विभेद सृष्टि ए प्रकार एक घटना घटि आज अनेक प्रकार र ष चालमुना मि সংগ্ৰাম হোটা আমাৰ খোৰ্ধা ৰোডি হৈছিল সংগ্ৰাম কেতিয়াই ঘটনা চলু সবুঠু গুৰুত্বপূৰ্ণ কথা এই কথা পূৰ্ব কাংকি লোক লোচন কু আছিল নাই ଦେଖନ୍ତୁ ଅଭିଯୋଗର ଫର୍ଦ୍ଦ ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି କିନ୍ତୁ ଯେଉଁ ଛଅ ଗୋଟିଏ ପରିବାରକୁ ଗ୍ରାମରୁ ବିତାଡ଼ିତ କରାଯାଇଛି ଏ ଘଟଣା ହେଉଛି ଦୁଇ ହଜାର ଚଉଦ ମସିହାର ଘଟଣା କିନ୍ତୁ ଏଇ ଘଟଣା ଦୁଇ ହଜାର ଚଉଦ ମସିହାରେ ହେଲେ ବି ପୂର୍ବରୁ ଏମିତି ଅନେକ ଅଭିଯୋଗ ରହିଛି ବେଗୁନିଆ ଥାନା କଥା କୁହନ୍ତୁ ସଦର ଥାନା କଥା କୁହନ୍ତୁ ଖୋର୍ଦ୍ଧାର ଏଇଭଳି ବିଭିନ୍ନ ଥାନାରେ ଏ ସଂଗଠନ ନାଁରେ ଆତ୍ମଘୋଷିତ ତଥା ଯେଉଁ କଥାକଥିତ ଭଣ୍ଡ ଗୁରୁଜୀ ମନ

গা ৰ এমি ভাৱে জুলুম বৰষৰ এই নিষ্পচিত এই আদিবাসী মানে তাক চামনা আছিল যেতিয়া অগষ্ট দুই তাৰিখত সত্যব্ৰত নায়ক হত্যা কৰা হত্যা কৰি পোড়া ତାପରେ ହିଁ ସମସ୍ତ ଘଟଣା ସମ୍ମୁଖରୁ ଆସୁଛି କିଭଳି ଭାବେ ମାନବ ମାନବବାଦ ସଂଗଠନ କରି ଏ ମାନସ ଦାସ କିଭଳି ଭାବେ ଆଦିବାସୀଙ୍କ ଉପରେ ଜୁଲୁମ କରି ଆସୁଥିଲେ কিভাবে ভাবে এ সরল নিষ্পিত শোষণ করে নিজের এক দরবার খোলি তা কিভাবে শুনে আমি কিছু অভিযোগ বা প্রতিক্রিয়া যা অর্গস রস্ত হয়েছি সে উপরে নজর পকাইবা পুজোর ফেরিবি সংগ্রাম আপনার পাখ কুমার অধিক খবর জাঁয়া চেষ্টা করবি আহ লোক সে বাবদে আমি আলোচনা প্রথমে এইঠনৰ মুখ্য লিডৰ কোন সি আৰেষ্ট আপোনাক অনুৰোধ মাগুচু আপোনাক অনুৰোধ মাগুচু কিন্তু মাংস চাচ কিন্তু আৰেষ্ট হ'ব মাংস চাছ সকাশে সেই বহিব কাহো মানুনা দিওঁ জাচেঙা বোদা গৰু খাইদেবে কাটি কৰি দিওঁ অঁঠা পানী পকাইব গৈঠা মাৰিব দিওঁ আমাৰ পূৰ্ব पुरुषहरू आम बापा ग्राम की पूजा गरि भी जन्म होइन सही पूजा सिटाको मानववादी लोक अनि चौध मसेब मानववादी सङ्गठन होला आम देन त्यो आमु कहिले म थोर थोर मिट जाइन्छ मते आउँ भएलाग्लाइ तर मैक निया सिन्दुर लगैबु नै काच पिन्ध नै बाघर बेदी हे नै कि डालामुडिया एसबु आमु भन्नु आम हिन्दू धर्म लोक हिन्दु रु

যদি হৈ গ'ল আমি যেতিয়া ক্যাপ কলো সি জবৰদস্তি ক্যাপ কলে জবৰদস্তি মঞ্জি কলেকশ্যন কলে আমি যেতিয়া মনা কলো সি কেলে তাৰপৰা থানা কলোঁ থানা আচিকি তাকে মনা কল থানা কথা সি শুনিলে নিে গণ্ডগোল হ'ল আমি যেতিয়া হ'লে আমি তো ছি লোক সি জেনেৰেল লোক পাঁচ সাত টি আম পঠে সি গাঁও যাক সবু আছিকি টেকা পথৰ মৰা মৰি কৰি আমি ইঞ্জোড় কৰি দিলে তু তৰি লোক গোটেই টেকা মাড়েৰে লোকটি মেলি সেই প্ৰসন্ন নাইক প্ৰসন প্ৰধান जति मला मर्डर केसटा आम नदा आउँछु साई भित्रु आम घरदु सबै लुटिक नगर सब कसा बासन आसवास पत्र बहुत इला सब आमरि सानवादी लोक मांसदास लोक सबै नै मांसदास सासि नि तुम लोक मरिचि तम जहाँ गरिपार अत्याचार कलेबि आउँछ आमै कि क्षमा नै ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମାନସ ଦାସ ବିରୋଧରେ ଅଭିଯୋଗ ଆସୁଛି ଏବଂ ଏତେ ସଙ୍ଗୀନ ଦଫା ଲାଗିବା ପରେ ମଧ୍ୟ ଏମିତିକି ତିନିଶହ ଦୁଇ ଦଫା ଲାଗିବା ପରେ ମଧ୍ୟ ହତ୍ୟା ଅଭିଯୋଗ ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ମାନସ ଦାସ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ କି ଏ ବାବଦରେ ଆଲୋଚନା କରିବା ଆମ ରିପୋର୍ଟର ସଂଗ୍ରାମ ହୋତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି ସଂଗ୍ରାମ

নিশ্চয় দেখোন যিহেতু সংগঠনকে সামিল হ'ব পূৰ্ব অনেক লোভনীয় অফৰ দিয়া যাওঁ যে ক'লে চৰকাৰ আম কথা শুন নহ'লে আমি সমস্কে একত্ৰিত কৰি ৰক আনিবা কিভাৱে আমি আদিবাসী সম্প্ৰদায় এক ৰ আমি যাতি মানুহ তলকু ৰখিবা কিভাৱে সংগঠন কৰা কি আম আম জাতিগুড়িক উপৰক উঠিব কিভলভাৱে এমি অনেক প্ৰলোভন দিয়া হওক কিভী চৰকাৰী যোজনা হাতেইবে কিন্তু চৰকাৰ যিব এমি অনেক লোভনীয় অফৰ দিয়া যাওঁ ସେମାନଙ୍କୁ ଏକତ୍ରିତ କରାଯାଉଥିଲା ଯେବେ ସେ ମାନବା ସଂଗଠନରେ ମିଶିଯାଉଥିଲେ ତା'ପରେ ଅନେକ ଯେଉଁ ରବିବାର ତାଙ୍କର ମିଟିଂ କରାଯାଏ ସଭା କରାଯାଏ ସେତେବେଳେ ପ୍ରତ୍ୟେକ ସଦସ୍ୟ ପିଛା ତିରିଶ ଟଙ୍କା ସଂଗ୍ରହ କରାଯାଇଥାଏ ସିଏ ପ୍ରଥମେ ଯେତେବେଳେ ଜଣେ ମାନବା ସଂଗଠନରେ ସାମିଲ ହେଉଥିଲା ସେତେବେଳେ ତାଙ୍କୁ ଅନେକ କଥା କୁହାଯାଉଥାଏ ଗୁରୁଜୀ ତାଙ୍କୁ ଅନେକ ଉପଦେଶ ଦିଅନ୍ତି ଯେଉଁ ଭଣ୍ଡ ସାରଥୀ ଭାବିକି ଭଣ୍ଡ ବାବା ସାଜି ଅ ଯେଉଁ କଥା କଥିତ ଏ ଭଣ୍ଡ ଗୁରୁଜୀ ତାଙ୍କୁ ଅନେକ ନୀତିବାଣୀ ଦିଅନ୍ତି ଅନେକ ଆଦର୍ଶ ଦିଅନ୍ତି ଯେତେ ଭିତରେ ପ୍ରଥମେ ଜଣେ ଜଏନ୍ ହେଇଯାଏ ମାନବା ସଂଗଠନ ପରେ ତା'ର ପ୍ରତ୍ୟେକ ରବିବାର ଯେତେବେଳେ ସବୁ সভা কার্য হুয়ে সে প্রত্যেক সদস্যকে পেছা তিরিশ টঙ্কা লেখে কলেকশন করা যায় খালে তিরিশ টাকা দেবে না যে সক্ষম অনুসারে শহে টঙ্কা দুইশ টঙ্কা পাঁচশো টঙ্কা এমিটি অনেক অর্থ কলেকশন করা যায় তাপরে কথা রহলা যেমি এ আদিবাসী সরল লোক ভিতরে নিজ নিজ ভিতরে সংঘর্ষ লগাতে এ আত্মঘোষিত গুরুজি সংঘর্ষ লগাইয়া যেতে থানাকে মামলা যায় সে আত্মঘোষিত গুরুজি তাঁ ভাবে কেস রু ভাবে কেস রে সে বেল পাইবে অনেক

ପ୍ରଲୋଭିତ ହୋଇ ସଂଗଠନରେ ଯୋଗ ଦିଅନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ସେଠାରୁ ମୁକୁଳି ପାରନ୍ତି ନାହିଁ ଏବଂ ମୁକୁଳିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ଅବସ୍ଥା କଣ ହେଉଛି ତାହା ଆପଣ ଦେଖୁଛନ୍ତି ଦ୍ୱିତୀୟ କଥା ହେଉଛି ରବିବାର ସେମାନେ ଦେବେ ତା ସହିତ ମିଟିଂ କରିବା ପାଇଁ ପଇସା ମଧ୍ୟ ଦେବେ ତଥାପି ଲୋକମାନେ ସେ ସଂଗଠନରେ ରହିଥିଲେ କେମିତି ମାନବବାଦୀ ସଂଗଠନ ମାନେ ଏମାନଙ୍କର ପ୍ରକୃତ ରୂପ ଆଜି ପଦାରେ ପଡ଼ିଯାଇଛି ସେମାନେ ସବୁବେଳେ ଏପ୍ରକାର କାମ କରନ୍ତି ତାଙ୍କର ସବୁ ମାନେ ନିରୀହ ନିଷ୍ପେଷିତ ଆଦିବାସୀ ଆଉ ତଥାକଥିତ ଯେଉଁ ଦଳିତ ଭାଇମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ଏବଂ ସେମାନଙ୍କୁ ଆପଣ ଦେଖନ୍ତୁ ଗୋଟିଏ କଥା ସେମାନେ গোটি কথা কুথি যে দেখ সে আজ উপরে অনেক বড় জাতি মানে অনেক সে তোমার সবু নিয়ে যাই আমি তুমি হোচ প্রকৃত এঠিকার মালিক তুমি হি মালিক তেমন সেই এ প্রকার কথা কই তাপরে করছেন কোণ আপনার নিজে দেখুম যে জনে ব্যক্তি আসুচি তার সাথে ফুল পকা হচ্ছে সি আসু কেউ গাড়ি তা সহিত কত লোক আসুক তো সি এতে কেউঠু আনলা তো তা প্রশ্নবি পচার দরকার

କେତେ ଦିନ ହେଲାଣି ଏ ସଂଗଠନ ରହିଛି ଆର ଭୂମିକା କଣ ଏଠି ଥିବା ଲୋକମାନେ କଣ କରନ୍ତି ଏସବୁ ବାବଦରେ ଲୋକମାନେ ବୁଝୁନାହାନ୍ତି ଜାଣୁନାହାନ୍ତି କାହିଁକି ଇଏ ମଧ୍ୟ ଏକ ପ୍ରଶ୍ନ না ইয়ে ইয়ে তো নিশ্চিন্ত ভাবে এক প্রশ্ন কিন্তু তাপরে আউ গোটে কথা দেখা পূর্ব কহিলে যে আগর বহুত বাবা এমনি লুটি বা ইয়ে করছেন আজ এ যে ঘটনা ঘটিছে এখানে দেখুন কেবল লুট বা কাম হয়ে না গোটে কম্যুনিটি সহিত আউ গোটে কম্যুনিটির মানে ভিতরে দ্বন্দ্ব লগাইবার কামি গোটে মানে ধর্মর তাচ্যুত করা প্রয়াস করা যাচ্ছি ଆମର ହିନ୍ଦୁ ଧର୍ମ ହିନ୍ଦୁ ସନାତନ ସଂସ୍କୃତିରୁ ବିଚ୍ୟୁତ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି କେବଳ ଲୁଟି ନାହାନ୍ତି ଏଥିରେ ଏକ ମାନେ ଷଡ଼ଯନ୍ତ୍ର ଚାଲିଛି ଆଉ ଯାହାକୁ ନେଇକିରି ଆଗାମୀ ଦିନରେ ଧୀରେ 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 ତାଙ୍କୁ ଧର୍ମାନ୍ତରିତ କରିବା ପାଇଁ ପ୍ରୟାସ ଚାଲିଛି ତେଣୁ ଇଏ ଏକ ବହୁତ ବଡ଼ ନେକ୍ସସ୍ ଚାଲିଛି ୟା ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କହିଲେ ସଚେତନତାର ଆବଶ୍ୟକତା ଅଛି ସରକାର ସଚେତନ କରନ୍ତୁ ଆପଣମାନେ ସଚେତନ କରନ୍ତୁ ଆମେ ଯେଉଁ ସଂଗଠନମାନେ ଅଛୁ ଆମେ ମଧ୍ୟ ସଚେତନ କରିବୁ ମୁଁ ପ୍ରଥମରୁ କହିଲି ଯେହେତୁ ସରକାରଙ୍କର ପ୍ରୋତ୍ସାହନ এবং সরকারি দলর নেতা মান প্রোৎসাহন আপন নিজে পূর্ব দেখলে কমিটি মানে বিধায়ক সাংসদ এবং যাই তাঁর পাদ ছুঁচান তেমন এ প্রকার পরিস্থিতি কমিটি পুলিশ তো বর্তমান মানে সরকার দলাল ভাবে কাম করছে ପୋଲିସ ତ ସରକାର ମାନେ ପୋଲିସ ନିରପେକ୍ଷ ଭାବରେ କାମ କରୁନାହିଁ ସରକାରୀ ଦଳର ପୋଲିସ ହିସାବରେ କାମ କରୁଛି ସରକାରଙ୍କର ପୋଲିସ ହିସାବରେ କାମ କରୁନାହିଁ ତେଣୁ ସରକାରୀ ଦଳର ପୋଲିସ ହିସାବରେ କାମ କରୁଥିବା କାରଣରୁ ସରକାରୀ ଦଳର ନେତାମାନଙ୍କ କଥାରେ ଚାଲୁଥିବା କାରଣରୁ ସେଥିପାଇଁ ଆଜି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ ସେଥିପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପାରୁନାହିଁ ତେଣୁ ଆମକୁ ବର୍ତ୍ତମାନ ସେଥିପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଆକ୍ରୋଶର ବାତାବରଣ ତିଆରି କରିବାକୁ ପଡ଼ିବ ଯେ ଏଭଳି ଏକ ବ୍ୟକ୍ତି ଯିଏ ସରକାରୀ ଦଳର ନେତାମାନଙ୍କ ମାଧ୍ୟମରେ ଏକ ଧର୍ମକୁ ଭିତରେ ବିଦ୍ରୋହ ସୃଷ୍ଟି କରିବାର ପ୍ରୟାସ କରୁଛି ଏବଂ ଧୀରେ ଧୀରେ ତାକୁ ଧର୍ମାନ୍ତରିତ କରିବାର ପ୍ରୟାସ କରୁଛି

ਬਿਤਾੜਿਤ ਹੋਇਚੰਤੀ ਗਾਂਰ ਸੇਮਾਨੇ ਤੋ ਅਭਿਜੋਗ ਆਣੀ ਚੰਤੀ ਸੇਮਾਨ ਕੋ ਅਭਿਜੋਗ ਪੁਰਵਰ ਚਾਪੀ ਦਿਆ ਜਾਇਚੀ ਕਿੰਤੂ ਵਰਤਮਾਨ ਲੋਕਮਾਨ ਕੋ ਅੱਖੀ ਖੋਲੀ ਲਾਂਡਾ ਨਹੀਂ ਜੋ ਮਾਨੇ ਸੰਗਠਨ ਨਯੋ ਚੰਤੀ

আপোনাৰ হিন্দু জাগৰণ মঞ্চ সম্পাদক হিচাপে তন্ময়ে যে বাৰম্বাৰ আম সমাজু অপৰপক্ষে দেখন্ত মানে অত্যন্ত দুখৰ বিষয় পৰিতা বিষয় যে আজি দিনৰে আম ভিত সৃষ্টি কৰি

ଯେଉଁ ସରକାର ହିନ୍ଦୁମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କାମ କରୁଛି ଯେଉଁ ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଛି ସେଭଳି ସରକାର ବିରୁଦ୍ଧରେ ପ୍ରତିବାଦ କରିବା ଦରକାର ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ମାନସ ଦାସ ଭଳି ଲୋକ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ସହିତ ନିଜର ଆକ୍ରୋଶ

বুজি পাৰি কিভল ভাৱে অত্যচাৰিত হে তাৰ গোটেই উদাহৰণ মাত্ৰ অপেক্ষা ৰহিব যে পুলিচ কেনে তিনিশ দুই দফা লাগি থাংঘাতিক অভিযোগ আছিল মানস দাস কাৰ্যানুষ্ঠান গ্ৰহণ কৰিব সময় হেৰি মন্তব্য বিদায় দিয়ন্তু নমস্কাৰ